ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ସଂକ୍ରାନ୍ତି ଥିବାରୁ ବାପା ଟିକେ ଚୁଡ଼ା ଘସା ଖାଇବା ପାଇଁ ରାତିରେ ଇଚ୍ଛା ହେଲା, ସେଥିପାଇଁ ମୁଁ ଚୁଡ଼ା ଘସା ବନାଉଛି। ଚୁଡ଼ା ଗ୍ରାଇଣ୍ଡିଙ୍ଗ କରି ରଖିଥିଲି, ସେଥିରେ ଗୁଡ଼ ନେଇଛି, କାରଣ ଅଧିକା ମିଠା ଆମର ଟିକେ ଖାଆନ୍ତି, ସେଥିପାଇଁ ଅଧିକା ଟିକେ ଗୁଡ଼ ନେଇଛି। ସେଥିରେ ନଡ଼ିଆ କୋରିକି ରଖିଥିଲି, ପକାଇଦେଲି। ଆଉ ଗୋଲମରିଚ ରଖିଥିଲି, ପକାଇଲି। ଆଉ ଅଦା ପକାଇଦେଲି। ତାକୁ ଭଲସେ ଟିକେ ଗୋଳେଇ ନେଲି। ସେଥିରେ ଟିକେ ପାଣି ଟିକେ ପକାଇ ତାକୁ ଟିକେ ହାଲକା କରି ଗୋଳେଇ ନେଲି, କାରଣ ଅଧିକା ପାଣି ଦେଲେ ଚୁଡ଼ା ଘସା ଟିକେ କାଦୁଆ ହେଇଯିବ, ଭଲ ଲାଗିବନି। ସେଥିପାଇଁ ଅଳ୍ପ ପାଣି ଦେଇ ତାକୁ ଭଲସେ ଗୋଳେଇଲି। ଏବେ ସେଥିରେ ଗାଈ ଘିଅ ଟିକେ ପକାଇଦେଲି, କାରଣ ଗାଈ ଘିଅ ଟିକେ ପଡ଼ିଲେ ଚୁଡ଼ା ଘସା ଟିକେ ଟେଷ୍ଟ ଭଲ ଆସେ ଆଉ ଖାଇବା ପାଇଁ ଟିକେ ଭଲ ଲାଗେ। ସେଥିପାଇଁ ଟିକେ ପକାଇ ଭଲସେ ତାକୁ ଗୋଳେଇ ନେଲି। ଏବେ ଚୁଡ଼ା ଘସା ରେଡ଼ି ହେଇଯାଇଛି। ଚୁଡ଼ା ଘସା ସହିତ ଡାଲମା ବି ହେଇଛି। ଚୁଡ଼ା ଘସା ଡାଲମା ଯଦି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ଆମକୁ କମେଣ୍ଟ କରି କହିବେ।